ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି, ଏହି ମୃତ୍ୟୁ ଲୋକରେ ଜନ୍ମ ନେଇଥିବା ପ୍ରାଣୀ ଦିନେ ନା ଦିନେ ନିଶ୍ଚିତ ମୃତ୍ୟୁକୁ ପ୍ରାପ୍ତ ହୁଏ। କିନ୍ତୁ କଣ ଆପଣ ଜାଣନ୍ତି, ମୃତ୍ୟୁ ପରେ ଆତ୍ମାର କଣ ହୁଏ, ଆଉ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ପୁଣି ନିଜ ଘରକୁ କାହିଁକି ଫେରେ, ଆଉ କେତେ ଦିନ ଯାଏ ନିଜ ଘରେ ରୁହେ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ମୃତ୍ୟୁକୁ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ଯମଦୂତମାନେ ତାକୁ ଯମଲୋକକୁ ନେଇଯାଆନ୍ତି, ଯେଉଁଠାରେ ତାଙ୍କର ପାପର ଲେଖାଯୋଖା କରାଯାଏ, ଓ ଯମଦୂତମାନେ ପୁଣି ତାଙ୍କୁ 24 ଘଣ୍ଟା ମଧ୍ୟରେ ତାଙ୍କ ଘରେ ଛାଡ଼ି ଦିଅନ୍ତି। ଯମଦୂତମାନେ ଛାଡ଼ିକି ଯିବା ପରେ ମୃତକଙ୍କ ଆତ୍ମା ସେହି ଘର ମଧ୍ୟରେ ଘୁରି ବୁଲୁଥାଏ ଆଉ ନିଜ ପରିଜନଙ୍କୁ ଜୋର ଜୋରରେ ଡାକୁଥାଏ, କିନ୍ତୁ ତାଙ୍କର କଥା କାହାକୁ ମଧ୍ୟ ଶୁଣାଯାଏ ନାହିଁ। ଏହା ଦେଖି ମୃତକଙ୍କ ଆତ୍ମା ଅସ୍ତବ୍ୟସ୍ତ ହୋଇଯାଏ ଆଉ ଜୋର ଜୋରରେ ଚିଲ୍ଲାଇବାକୁ ଲାଗେ, କିନ୍ତୁ ତଥାପି ତାଙ୍କର ଶବ୍ଦ କାହାକୁ ମଧ୍ୟ ଶୁଣାଯାଏ ନାହିଁ। ଏହାପରେ ମୃତକଙ୍କ ଆତ୍ମା ନିଜ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ସେ ମୃତ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହା ଛଡା ଗରୁଡ଼ ପୁରାଣରେ କୁହାଯାଇଛି, ଯେବେ ମୃତ ବ୍ୟକ୍ତିଙ୍କ ପାଖରେ ପରିଜନମାନେ କାନ୍ଦୁଥାନ୍ତି, ଏହା ଦେଖି ମୃତ ବ୍ୟକ୍ତିର ଆତ୍ମା ମଧ୍ୟ କାନ୍ଦିବାକୁ ଲାଗେ, କିନ୍ତୁ କିଛି ମଧ୍ୟ କରିପାରେ ନାହିଁ, ଆଉ ସେ ନିଜର ସମସ୍ତ ପୂର୍ବ କଥା ମନେ ପକାଇ ଦୁଃଖ କରେ। ଗରୁଡ଼ ପୁରାଣ ଅନୁସାରେ, ଯେତେବେଳେ ଯମଦୂତମାନେ ମୃତକଙ୍କ ଆତ୍ମାକୁ ଘରେ ଛାଡ଼ିକି ଯାଆନ୍ତି, ସେତେବେଳେ ମୃତକଙ୍କ ଆତ୍ମା ମଧ୍ୟରେ ଏତେ ବଳ ନଥାଏ ଯାହାଦ୍ୱାରା ସେ ଯମଲୋକକୁ ଯାତ୍ରା କରିପାରିବ। ଗରୁଡ଼ ପୁରାଣ ଅନୁସାରେ, 10 ଦିନ ଯାଏ ଦିଆଯାଉଥିବା ପିଣ୍ଡଦାନରୁ ଆତ୍ମାର ବିଭିନ୍ନ ଅଙ୍ଗର ରଚନା ହୁଏ, ଆଉ 11 ଓ 12 ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ଆତ୍ମା ରୂପୀ ଶରୀରର ମାଂସ ଆଉ ଚମଡ଼ାର ନିର୍ମାଣ ହୁଏ, ଆଉ 13 ଦିନରେ ଦିଆଯାଉଥିବା ପିଣ୍ଡଦାନରେ ଆତ୍ମା ଯମଲୋକକୁ ଯିବାର ରାସ୍ତା ନିର୍ମାଣ କରେ। ଅର୍ଥାତ୍ 13 ଦିନ ଯାଏ ମୃତକଙ୍କ ନାମରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ମୃତକଙ୍କୁ ଯମଲୋକକୁ ଯିବାର ବଳ ମିଳିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି, 13 ଦିନ ଯାଏ ମୃତକଙ୍କ ଆତ୍ମା ନିଜ ଘର ମଧ୍ୟରେ ନିଜ ପରିଜନଙ୍କ ମଧ୍ୟରେ ହିଁ ଘୁରି ବୁଲୁଥାଏ, ଆଉ 13 ଦିନ ପରେ ମୃତକଙ୍କ ଆତ୍ମା ମୃତ୍ୟୁ ଲୋକ ଛାଡ଼ି ଯମଲୋକକୁ ଯାଏ, ଯାହାକୁ ଯିବାକୁ ତାକୁ ଗୋଟିଏ ବର୍ଷ ଅର୍ଥାତ୍ 12 ମାସର ସମୟ ଲାଗେ। ମନାଯାଏ, ଏହି 13 ଦିନ ଯାଏ ଦିଆଯାଉଥିବା ପିଣ୍ଡଦାନ ମୃତକଙ୍କ ପାଇଁ ଗୋଟିଏ ବର୍ଷର ଭୋଜନ ସହିତ ସମାନ ହୋଇଥାଏ। ତେବେ ଆପଣଙ୍କ ମନରେ ଏବେ ଏହି ପ୍ରଶ୍ନ ଆସୁଥିବ, ଯେଉଁ ମୃତକଙ୍କ ନିମିତ୍ତ ପିଣ୍ଡଦାନ ନ କରାଯାଏ ତାଙ୍କର କଣ ହୁଏ? ତେବେ ଏହାର ମଧ୍ୟ ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ଯେଉଁ ମୃତକଙ୍କ ପିଣ୍ଡଦାନ କରାନଯାଏ, 13 ଦିନ ପରେ ଯମଦୂତମାନେ ତାକୁ ଜୋର ଜବରଦସ୍ତି ଯମଲୋକକୁ ନେଇଯାଆନ୍ତି, ଯାହାଦ୍ୱାରା ମୃତକଙ୍କ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼େ। ସେଥିପାଇଁ ହିନ୍ଦୁ ଧର୍ମରେ 13 ଦିନ ଯାଏ ପିଣ୍ଡଦାନ ବହୁତ ଆବଶ୍ୟକ ମନାଯାଏ। ଏହା ଛଡା ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି, 13 ଦିନ ଦିନ ଦିଆଯାଉଥିବା ପିଣ୍ଡଦାନ ଯଦି ମୃତକଙ୍କ ପରିଜନ ଧାର ନେଇ କରିଥାନ୍ତି, ତେବେ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ଏହା ଛଡା ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ଭଲ କାମ କରିଥାଏ, ମୃତ୍ୟୁର 13 ଦିନ ପରେ ଯମରାଜ ନିଜେ ତାଙ୍କୁ ଯମଲୋକକୁ ନେଇଯାଆନ୍ତି, ଆଉ ତାଙ୍କୁ ମୃତ୍ୟୁ ଲୋକରୁ ଯମଲୋକକୁ ଯିବା ମାର୍ଗରେ କୌଣସି ମଧ୍ୟ କଷ୍ଟ ସହିବାକୁ ପଡ଼େ ନାହିଁ। ଆଉ ଯେଉଁ ମନୁଷ୍ୟ ଖରାପ କର୍ମ କରିଥାଏ, ତାକୁ ଯମଦୂତମାନେ ସମଗ୍ର ରାସ୍ତା ସାରା ବହୁତ କଷ୍ଟ ଦେଇଥାନ୍ତି, ଯାହାଦ୍ୱାରା ଆତ୍ମା ଡରିକି ଥରିବାକୁ ଲାଗେ ଆଉ ଯମଦୂତମାନଙ୍କୁ କ୍ଷମା ପ୍ରାର୍ଥନା କରେ, କିନ୍ତୁ ଯମଦୂତ ତାଙ୍କୁ କ୍ଷମା କରିନଥାନ୍ତି। ପୁଣ୍ୟ ଆତ୍ମାକୁ ଯମର ସ୍ୱର୍ଗ ଲୋକକୁ ପଠାଇ ଦିଅନ୍ତି, କିନ୍ତୁ ପାପୀ ଲୋକଙ୍କୁ ନିଜର କର୍ମର ଫଳ ଭୋଗିବାକୁ ନର୍କକୁ ପଠାଯାଏ, ଆଉ ନିଜର ଫଳ ଭୋଗି ସାରିବା ପରେ ତାକୁ ପୁଣି ମୃତ୍ୟୁ ଲୋକରେ ନିମ୍ନ ଯୋନିରେ ଜନ୍ମ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏଇ ଭିଡିଓଟି କେମିତି ଲାଗିଲା ତଳେ ମତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।